କୋଟି କୋଟି ଟଙ୍କାର ଜମି ଦୁର୍ନୀତି। ଆଦିବାସୀଙ୍କ ଜମି ହଡପ, ଦଲାଲ ଏବଂ ଗୁଣ୍ଡା ଲଗାଇ ବେଧଡ଼କ ବିକ୍ରି, ସନ୍ଦେହରେ ତହସିଲଦାରଙ୍କ ଭୂମିକା। ମୟୂରଭଞ୍ଜ ଜିଲ୍ଲା ବେତନଟି ତହସିଲ ଅଧୀନସ୍ଥ ବୈଶିଙ୍ଗା ମୌଜା ଅନ୍ତର୍ଗତ ଦୁର୍ଗାପୁର ଗାଁରେ ବଡ଼ ଧରଣର ଜମି କେଳେଙ୍କାରୀ। ଆଦିବାସୀଙ୍କ ଜମି ଘରଡିହ ପଟା କରି ବିକ୍ରି ହୋଇଛି, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। 1974 ମସିହାରେ ଏହି ଦୁର୍ଗାପୁର ଗ୍ରାମର ଅନେକ ଆଦିବାସୀ, ହରିଜନ ଏବଂ ସାଧାରଣ ବର୍ଗର ଭୂମିହୀନ ଏବଂ ଗରିବ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ଓଏଲ୍ଆର୍ ସିଲିଂ ଉଦ୍ବୃତ ଜମି ପ୍ରଦାନ କରାଯାଇଥିଲା। ଜମିର ଭୋଗ ଏବଂ ଦଖଲ ପାଇଁ ବେତନଟି ତହସିଲ କାର୍ଯ୍ୟାଳୟରୁ ସମସ୍ତଙ୍କୁ କେ ଫର୍ମ ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ସମସ୍ତ ହିତାଧିକାରୀମାନେ ଜମି ଦଖଲ କରି ଚାଷବାସ କରି ତାଙ୍କର ପରିବାର ପ୍ରତିପୋଷଣ କରିଆସୁଛନ୍ତି। ହେଲେ ଲୋକମାନଙ୍କର ଅଭିଯୋଗ ମୁତାବକ ବର୍ତ୍ତମାନର ବେତନଟି ତହସିଲଦାର ନମିତା ଧଳ, ତହସିଲ ସୁପରଭାଇଜର ଜଗନ୍ନାଥ ସିଂ ଏବଂ ଆର୍ଆଇ ଅହଲ୍ୟା ବେହେରା ଅର୍ଥଲୋଭରେ ପଡ଼ି ଏକର ଏକର ଜମିକୁ ବିକ୍ରି କରିବାରେ ଜମି ମାଫିଆଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଜମି ଦିଆହେଇଥିଲା, ଗରିବ ଲୋକଙ୍କୁ ବାଣ୍ଟା ହେଇଥିଲା, କଲେକ୍ଟର ତହସିଲଦାର ସବୁ ରହିକି, ଆଉ ଆର୍ଆଇ ରହିଥିଲେ, ଚାରିଖଣ୍ଡ ତହସିଲଦାର ଅଫିସର ଆର୍ଆଇ ଆସିଥିଲେ, ରହିଥିଲେ, ବଣ୍ଟନ କରିଥିଲେ ରାସଗମଦୀପୁର ଆଉ ଉଦୁଳା ବଡ଼ସାହି ବେତନଟି ରହିକି ବାପାକୁ ଜମି ବଣ୍ଟନ କରିଥିଲେ, ଆଉ ଖଣ୍ଡେ ଖଣ୍ଡେ କେ ଫର୍ମ ଦେଇଥିଲେ। ସେ କେ ଫର୍ମ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି ନା, ଗରିବ ଲୋକ କେ ଆଡ଼କୁ ହଜିଗୁଜା ଦେଇଛନ୍ତି, ଉଇ ଖାଇଯାଇଛି, ତ ତାଙ୍କୁ 2004 ମସିହାରେ ଯେଉଁ ସାର୍ଟ ବାଇ ନକଲ ଖଣ୍ଡରେ ଦିଆହେଇଥିଲା, ତ ସେବେଠୁ ସେମାନେ ସେଟାକୁ ରଖିଛନ୍ତି, ଯେ ତାଙ୍କୁ କୁହାହେଲା ଯେ ଏଇଟା ତୁମର ପଟା, ଏ ପଟା ହେଇଯିବ, ସାର୍ଟ ବାଇ ନକଲଟା ତହସିଲକୁ ଦେଖେଇବ, ତ ତହସିଲଦାରକୁ ଦେଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ସେମାନେ କହୁଛନ୍ତି ଯେ ଏଇଟା ତୁମର କିଛି ନୁହେଁ। 1976 ମସିହାରୁ ଆମ ଶ୍ୱଶୁରମାନେ ଜମି ପାଇଥିଲେ, ସେ ଜମିକୁ ବର୍ତ୍ତମାନ ଶିବାଜୀ ଶଳା ବିକ୍ରି କରୁଛନ୍ତି, ଆଉ ସେଇ ଜମିରୁ ଆମେ ଆମ ଛୁଆ ପିଲା ଖାଇକି ବଢ଼ୁଛନ୍ତି କି ପ୍ରତିପୋଷଣ ହେଉଛେ। ସେ ଜମି ନେଇଗଲା ଭିତରେ ଆମେ ଖାଇତେ ମାଇତେ ପାଉନେ, ତେଣୁ ଯେଉଁ ଜମି ଅଛି ଆମକୁ ଦିଆଯାଇଛି, ସେ କ୍ୟାସ୍ କାସ୍ ବହୁତ କିଛି କଥା ଅଛି, ମୋ ସ୍ତ୍ରୀ ଲୋକ ଏତେ କଥା ଜାଣେନି, ଆଉ ହେଉଛୁ ଯେଉଁ ଜମି ଅଛି ସେଇ ଜମି ଆମକୁ ଆମେ ଚାହୁଁଛୁ ଆମ ଜମି ଆମକୁ ଦିଆଯାଉ, କିନ୍ତୁ ସେ ଧମକ ଚମକ ଦେଇକି ଆମେ ମରିବା ପଛେ କିନ୍ତୁ ଆମେ ଜମି ବି ଛାଡ଼ିବା ନାହିଁ, ଆମର ଏଇଟା ସତ ସିଦ୍ଧାନ୍ତ କଥା। ଏଇ ଦଲାଲମାନେ ଆସିକି ସବୁ ଜମି ଆଖୁ ତାକୁ ସବୁ ଶିବାଜୀ ଶଳା ଆଣିସି ଆସିକି ବିକ୍ରି କରିଦେଉଛୁ, ବିକ୍ରି କରିଦେଇକି ଆମ ଜମି ସବୁ ଛଡ଼ି ନେବ କହୁଛୁ, ଆଉ ଡୁଜର ଆଣି ଖେଳିଦେବ କହୁଛୁ। ଆମେ ତହସିଲଦାର ପାଖକୁ ଆମେ କଟକରୁ ଅର୍ଡ଼ର ଆଣିଲେ, ଅର୍ଡ଼ର ଆଣିକି ଯାଇ ତହସିଲଦାର ପାଖରେ ପହଞ୍ଚିଲେ ତହସିଲଦାର କହୁଛୁ ଏ ଅର୍ଡ଼ର କିଛି ନିଏ, ଆମର ତ ଅର୍ଡ଼ର କହୁ ସବୁ ରଖିଦେଉଛୁ ତଳେ, ଯାଇକି 2021 ନାକୁ 21 ମୋର ଅର୍ଡ଼ର ଆସିଲା, 2022 ତାଙ୍କର ଅର୍ଡ଼ର ଆସିଲା, 2021 ଅର୍ଡ଼ରକୁ ଚାପି ଦିଆଗଲା, 2022 ତାଙ୍କର ଅର୍ଡ଼ର କରାଗଲା, କିନ୍ତୁ ମୋ ଅର୍ଡ଼ରକୁ ରଖି ଦିଆଗଲା ଧରିକି। ଜମି ତହସିଲଦାର ନିଜେ ଆସି ଦେଇଥିଲେ, ଦାମଦର ପଣ୍ଡା ଲେଖିଦେଲେ ଯେ ଜମି ମୁଁ ଗରିବ ଲୋକଙ୍କ ପାଇଁ ଛାଡ଼ିଦେନି, ତାଙ୍କ ପାଖରେ ଛଡ଼େ, ତା ଆଗରୁ ତାଙ୍କର ଜମି ଧାନ ଲେଭି ନେଇଯାଇଥିଲେ ସବୁ ଅମ୍ବାରୁ କାଢ଼ିକି, ତା ପରେ 2-3 ବର୍ଷ ପରେ ପୁଣି ଜମି ଆସିଲା, ଆମେ ଜାଣିନଥିଲୁ, ଆମକୁ ସବୁ ଡାକରା ହେଲା, ଡାକରା ହେଇ କହିଲେ ତୁମ ପାଇଁ ଜମି ଆସିଛି ଗଭର୍ଣ୍ଣମେଣ୍ଟରୁ, ଇନ୍ଦିରା ଗାନ୍ଧୀ ଜମି ଦେଇଛି ଭୂମିହୀନମାନଙ୍କୁ, ଆମର ଗୋଟେ ଡିସମିଲ୍ ଚାଷ ଜମି ନାହିଁ, କେବଳ କଳାଡିଓ ଛଡ଼ା ଆଉ କିଛି ନାହିଁ, କଳାଡିଓଟା ଯାହା ଘର କରି ଆମେ 5 ଭାଇ ରହିଛୁ, ହଁ, ତେଣୁ ଜମି ସେଇ 60 ଡିସମିଲ୍ 73 ଡିସମିଲ୍ ଲେଖା ଆମେ ପାଇଥିଲେ, କିନ୍ତୁ ସେଇ ଜମିଟା ବର୍ତ୍ତମାନ ସୁଦ୍ଧା ପଟ୍ଟା ହେଇପାରୁନି କି ଟିକଟ ହେଇପାରୁ। ଅନ୍ୟପଟେ ଜମି ଦୁର୍ନୀତି ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆର୍ଡିସି। ବେତନଟି ତହସିଲଦାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ତାଙ୍କର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆର୍ଡିସିଙ୍କର କୋର୍ଟରୁ ସମସ୍ତ ରାୟ, ପ୍ରାୟ 10-12 ଜଣ ହିତାଧିକାରୀଙ୍କର ରାୟ ତାଙ୍କ ସପକ୍ଷରେ ରେକର୍ଡ ସଂଶୋଧନ ପାଇଁ ଆସିସାରିଛି, ଏବଂ ଏ ରେକର୍ଡ ସଂଶୋଧନ ନହେବାରୁ ସେମାନେ ବର୍ତ୍ତମାନ ବିଭିନ୍ନ ଉଚ୍ଚ ଅଧିକାରୀଙ୍କୁ, ଜିଲ୍ଲାପାଳଙ୍କୁ, ଆର୍ଡିସିଙ୍କୁ, ବୋର୍ଡ ଅଫ୍ ରେଭିନ୍ୟୁଙ୍କୁ ସବୁ ଲିଖିତ ଜଣାଇଛନ୍ତି। ମୁଁ ଯେତେବେଳେ ତାଙ୍କର ଆମର ଆର୍ଡିସିଙ୍କ ପାଖରେ ପିଟିସନ୍ ପଡ଼ିଲା, ତାପରେ ମୁଁ ତାଙ୍କର ଇନକ୍ୱାରିଟା କରୁଛି, କେସ୍ ରେକର୍ଡ଼ ଖୋଜା ଚାଲିଛି, ଆମର ତାଙ୍କର ସିଲିଂ ଲିଜ୍ କେସ୍ ଯେଉଁ କଥା କହୁଛନ୍ତି କେସ୍ ରେକର୍ଡ଼ ଖୋଜା ଚାଲିଛି, ଆଉ ଆର୍ପି କେସ୍ ଷ୍ଟାଟସ୍ ବି ମଗେଇଛି, ସେଇ ଯେ ଆମର ପିଟିସନ୍ର ଯେଉଁ ଲେଖା ହେଇଛି ଷ୍ଟାଟସ୍ ବି ମଗେଇଛି,
ଆଉ ଦେଖି ତାଙ୍କର ଚେକ୍ କରିକି ଦେଖିବା ଯେ ତାଙ୍କର କେତେ ମସିହାରେ କ'ଣ ହେଇଥିଲା କ'ଣ ନାହିଁ, କାହିଁକି ଏତେ ଦିନରୁ ତାଙ୍କର ପଡ଼ିକି ରହିଲା। ଯଦି ତାଙ୍କର କିଛି ଅର୍ଡ଼ର ହେଇଥିଲା, ତାଙ୍କର ଯେଉଁ ମୁଁ ପିଟିସନ୍ଟା ପଢ଼ିଲି ସେଥିରେ ଲେଖା ହେଇଛି ତାଙ୍କର ଆର୍କେକୁ ଅର୍ଡ଼ର ହେଇଛି ଯେ ଇଣ୍ଟିମେସନ୍ ସ୍ଲିପ୍ ପଠାଇବା ପାଇଁ, ବୁଝିଲେ, କାହିଁକି ଯାଇପାରିନି। ଜମି ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି ବେତନଟି ବ୍ଲକ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ନିରୀହ ଗରିବ ଆଦିବାସୀ ଏବଂ ହରିଜନ ଲୋକଙ୍କ ଉପରେ ଜୁଲମ କରି ତାଙ୍କ ହାତରୁ ଜମି ହଡପ କରିବା ପାଇଁ ପ୍ରୟାସ କରୁଥିବା କିଛି ଜମି ମାଫିଆ ଏବଂ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୋର ଧରିଛି ଦାବି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।